Hello friends, welcome to Rai's Kitchen. ଚାଲନ୍ତୁ, ଆଜି ବନେଇବା ଗୋଟେ ଟେଷ୍ଟି ଆଉ ସିମ୍ପଲ୍ ମସଲାରେ ବନା ହେଇଥିବା ମାଛ ପତ୍ର ପୋଡ଼ା। ତ ଚାଲନ୍ତୁ ବନେଇବା ମାଛର। ଏଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି, ଚାଲନ୍ତୁ ଥରେ ଦେଖିଦେବା। ମୁଁ ମାଛ ପତ୍ର ପୋଡ଼ା ପାଇଁ ମୁଁ ଏଠି ରୂପଚାନ୍ଦା ମାଛ ନେଇଛି। ଆପଣ ଚାହିଁଲେ ଏଠି ଆପଣଙ୍କ ଇଚ୍ଛା ଅନୁସାରେ ପମ୍ପଲେଟ୍ ଫିସ୍ ବି ନେଇପାରିବେ। ମାଛର ଯେଉଁ ଆମେ ଯେହେତୁ ଏଟାକୁ ପୋଡ଼ିବା, ସେଥିପାଇଁ ୟାର କଞ୍ଚା ସ୍ମେଲ୍ ଯେମିତି ନ ଆସେ, ସେଥିପାଇଁ ମୁଁ ଏଥିରେ ଲେମ୍ବୁ ରସ ନେଇଯାଇଛି, ଟିକେ ଲୁଣ ଆଉ ଅଳ୍ପ ସୋରିଷ ତେଲ ଦେଇ ଦୁଇଟା ମାଛକୁ ମୁଁ ଭଲ ଭାବରେ ମ୍ୟାରିନେଟ୍ କରିକି କିଛି ଟାଇମ୍ ପାଇଁ ରଖିଦେବି ଭଲସେ। ଆକୁ ଆମେ ମାଛ ଗୁଡ଼ାକୁ ମୁଁ ମଝିରୁ ଟିକେ ଟିକେ ସ୍ଲିଟ୍ କରିଛି, ତା ଭିତରେ ଯେମିତି ତେଲ ମସଲା ସବୁ ଭଲସେ ପଶିପାରିବ ଆଉ ଆମେ ଖାଇଲା ବେଳେ ସେଟା ଭଲ ଟେଷ୍ଟ ଆସିବ। ତ ଏବେ ଦେଖନ୍ତୁ, ମୋର ଲେମ୍ବୁ ରସ, ଲୁଣ ଆଉ ସୋରିଷ ତେଲ ଦେଇ ୟାକୁ ମ୍ୟାରିନେଟ୍ କରିଛି। ଏହାର ମସଲା ଏବେ ଆମେ ପ୍ରିପେୟାର କରିନେବା। ଏଥିରେ ମୁଁ ଦୁଇ ଟାଇପ୍ର ସୋରିଷ ନେଇଛି, ହ୍ୱାଇଟ୍ ମଷ୍ଟାର୍ଡ଼ ଆଉ ବ୍ଲାକ୍ ମଷ୍ଟାର୍ଡ଼, ରସୁଣ ଆଉ କଞ୍ଚା ଲଙ୍କା। ୟାକୁ ଆମେ ଭଲସେ ବାଟିକି ପେଷ୍ଟ ବନେଇ ନେବା। ଏବେ ଆମେ ଯେଉଁ ମାଛ ପତ୍ର ପୋଡ଼ା ବନେଇବା, ସେଥିପାଇଁ ମୁଁ କଦଳୀ ପତ୍ର ଗୁଡ଼ାକୁ ଭଲସେ କାଟିକି ପ୍ରିପେୟାର କରିନେଉଛି, କାରଣ ଏହାର ମଝି ପାର୍ଟଟା ଟିକେ ଟାଣ ଥାଏ, ଯେଉଁଟାକି ଆମକୁ ମାଛ ର୍ୟାପ୍ କଲାବେଳେ ଅସୁବିଧା ହେବ, ତାକୁ ଭଲସେ ଆମେ ଗୁଡ଼େଇ ପାରିବାନି। ସେଥିପାଇଁ ମୁଁ ୟାର ମଝି ପାର୍ଟଟାକୁ କାଟିକି ବାହାର କରିଦେଉଛି। ଆପଣ ଚାହିଁଲେ ଏଥିରେ ଶାଳ ପତ୍ର ବି ନେଇପାରିବେ। ଶାଳ ପତ୍ରରେ ଭଲସେ ଗୁଡ଼େଇକି ଆମେ ୟାକୁ ମଧ୍ୟ କରିପାରିବା। ମୁଁ ଏଠି କଦଳୀ ପତ୍ର ନେଇଛି। ତ ଦେଖନ୍ତୁ, ଏବେ ମୁଁ ୟାର ମଝି ପାର୍ଟଟା କାଢ଼ିକି ଆଗେ ପ୍ରିପେୟାର କରିକି ସାଇଡ଼୍ରେ ରଖିଦେଉଛି। ଏବେ ଦେଖନ୍ତୁ, ମସଲା ମୋର ପ୍ରିପେୟାର ହେଇଯାଇଛି। ଆମେ ଗୋଟେ ବଡ଼ ଜାଗାରେ ମସଲାକୁ ନେବା, କାରଣ ୟାକୁ ଆମେ ଭଲସେ କିଛି ଗୁଣ୍ଡ ମସଲା ଦେଇକି ପ୍ରିପେୟାର କରିବା। ତାପରେ ମାଛକୁ ଏଥିରେ ଆମେ ମ୍ୟାରିନେଟ୍ କରିବା। ଏବେ ମୁଁ ଟିକେ ମସଲା କ୍ୱାଣ୍ଟିଟି ବେଶୀ ନେଇଛି। ତ ସୋରିଷ ରସୁଣ ବଟା ଯେଉଁ ନେଇଛି ମୁଁ, ସେଥିରେ ଏବେ ମୁଁ ଟିକେ ଦହି ମିଶାଇବି। ଦହି ମିଶାଇଲେ ଏହାର ଟେଷ୍ଟଟା ବହୁତ ବଢ଼ିଆ ଆସେ, ଟିକେ ଖଟା ଆସିବ ଆଉ ଲଙ୍କା ଯେଉଁ ପକାଇଥିଲେ ଟିକେ ରାଗ ଆସିବ, ଯେଉଁଟାକି ପତ୍ରରେ ଆମେ ର୍ୟାପ୍ କରି ଯେତେବେଳେ ପୋଡ଼ିଦେବା, ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଏବେ ଆମେ ଏଥିରେ ହଳଦୀ ନେଇଯିବା। ଆମେ ମସଲାକୁ ଦେଖିକି ସେଇ ହିସାବରେ ହଳଦୀ ନେବା। ତାପରେ ଏଥିରେ ଆମେ ଟିକେ ନାକୁ ଲୁଣ ପକାଇବା। ଲୁଣ ଆମେ ମାଛ ଯେତେବେଳେ ଗୋଳେଇଥିଲେ, ସେଥିରେ ବି ଅଳ୍ପ ପକାଇଥିଲେ, ସେଇ ହିସାବରେ ଦେଖିକି ପକାଇବା। ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ନେବି। ଏଇଟା ରାଗ ପାଇଁ ଆମେ ନେବାନି, ଯେହେତୁ ଆମେ କଞ୍ଚା ଲଙ୍କା ପକାଇଛେ। ଏଇଟା ଜଷ୍ଟ କଲର୍ ଟିକେ ଭଲ ଆସିବା ପାଇଁ ଆମେ ଲଙ୍କା ଗୁଣ୍ଡ ନେବା। ଲୁଣ ଦେଖିକି ପକାଇବେ। ବାସ୍, ଏବେ ଲୁଣ ପକାଇଦେଲୁ। ଏବେ ଏଥିରେ ସୋରିଷ ତେଲ ଆମେ ନେବା, କାରଣ ଆମେ ମାଛରେ ଆଉ ତେଲ ଆଡ଼୍ କରିବାନି। ଏଇ ମସଲାରେ ଯେତିକି ତେଲ ଆମେ ଆଡ଼୍ କରିଥିବା, ସେଇଥିରେ ହିଁ ଆମର ପତ୍ର ପୋଡ଼ା ହେଇଯିବ। ତ ଏଥିରେ ତେଲ ବି ବେଶୀ ଲାଗେନି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଭଳିଆ ତେଲ ନେଇଛି। ଏହାପରେ ଆମେ ସବୁ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଏଥିରେ ଲାଷ୍ଟରେ ମୁଁ ଗୋଟେ ମସଲା ଆଡ଼୍ କରିଛି, ସାମ୍ବର ମସଲା ଆଡ଼୍ କରିଛି, ଯେଉଁଥିରେ ୟା ଟେଷ୍ଟଟା ବହୁତ ବଢ଼ିଆ ଆସେ। ସୋରିଷ ଆଉ ଦହି ପଡ଼ିଛି ଆଉ ୟା ସାଙ୍ଗେ ଟିକେ ସାମ୍ବର ମସଲା ପଡ଼ିଲେ ୟାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ଆପଣମାନେ କରିକି ଯେତେବେଳେ ଖାଇବେ, ସେତେବେଳେ ଜାଣିପାରିବେ ୟାର ଟେଷ୍ଟଟା। ଏବେ ଦେଖନ୍ତୁ, ମସଲା ମୋର ରେଡ଼ି ହେଇଗଲା। ମାଛକୁ ଏବେ ମୁଁ ଏଇ ମସଲାରେ ଭଲ ଭାବେ ମ୍ୟାରିନେଟ୍ କରିକି ଆଉ 15 ମିନିଟ୍ ପାଇଁ ରଖିଦେବି। ଆମେ ମାଛର ଭିତର ପଟେ ବି ଭଲସେ ମସଲା ଗୁଡ଼ାକୁ ପଶେଇଦେବା, ନହେଲେ ଖାଇବାକୁ ଭଲ ଲାଗିବନି। ଉପରେ ମସଲା ଲାଗିଥିବ, ଭିତରେ ବି ଆମେ ସେଇଭଳିଆ ମସଲା ଦେଇକି ଭଲସେ ତାକୁ 15 ମିନିଟ୍ ପାଇଁ ରଖିଦେବା। ମାଛକୁ ମୁଁ ରେଷ୍ଟ କରିବା ପାଇଁ ରଖିଛି, ତା ଭିତରେ ମୁଁ ପତ୍ରକୁ ରେଡ଼ି କରିନେଉଛି। ଏବେ 15 ମିନିଟ୍ ହେଇଯାଇଛି, ମାଛ ମୋର ରେଷ୍ଟରେ ରହିବା। ଏବେ ମୁଁ ମାଛକୁ କଦଳୀ ପତ୍ର ଉପରେ ଗୋଟେ ଗୋଟେ କରିକି ଅଲଗା ଭାବରେ ବନେଇବି। ଏବେ ଟିକେ ଉପରେ ମୁଁ ମସଲା ଆଉ ଟିକେ ଭଲସେ ଦେଇଦେଉଛି। ଏଥିରେ ସବୁ ପଡ଼ିଛି, ଆଉ କିଛି ଆମକୁ ଦେବାକୁ ପଡ଼ିବନି। ଏହାପରେ ମୁଁ ଏହାର ଟିକେ ଭଲ ବାସ୍ନା ଆସିବା ପାଇଁ ଏଥିରେ ମୁଁ ଭୃସଙ୍ଗ ପତ୍ର ଦୁଇଟା ତା ଉପରେ ରଖି ମୁଁ ପତ୍ରଟାକୁ ର୍ୟାପ୍ କରିବି। ଏଥିରେ ଏହାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ପତ୍ରକୁ ଆମେ ଭଲ ଭାବରେ ଫୋଲ୍ଡ କରିବା, ଯେମିତି ମସଲା ଯେମିତି ନ ବାହାରି ଆସେ। ଆଉ କଦଳୀ ପତ୍ରଟା ବେଳେବେଳେ ଫାଟିଯାଏ, ସେଥିପାଇଁ ମୁଁ ଆକୁ ଆଗରୁ ଟିକେ ସେକିକି ସଫ୍ଟ ବନେଇ ଦେଇଥିଲି। ଏବେ ଆମକୁ ବଢ଼ିଆ ଭାବେ ଆକୁ ଟୁଥପିକ୍ ଦେଇକି ମୁଁ ଆକୁ ସିଲ୍ କରିଦେବି। ଆପଣ ଚାହିଁଲେ ସୂତା ଦେଇକି ମଧ୍ୟ ବାନ୍ଧି ପାରିବେ, ବାକି ମୁଁ ଟୁଥପିକ୍ ଦେଇକି ଆକୁ ଭଲ ଭାବରେ ସିଲ୍ କରିଦେବି। ଦେଖନ୍ତୁ, ଏଇ ଭାବରେ ତା'ର ଚାରିଆଡ଼ୁ ମୁଁ ଭଲ ଭାବରେ ଟୁଥପିକ୍ ଦେଇକି ତାକୁ ସିଲ୍ କରିଦେଇଛି, ଯେମିତି ତା'ର ମସଲା କିଛି ବାହାରକୁ ନ ବାହାରେ। ଏବେ ଦେଖନ୍ତୁ, ପୁରା ମୁଁ ଭଲ ଭାବରେ ପ୍ୟାକିଂ କରିଦେଇଛି। ଏବେ ମୁଁ କଢ଼େଇରେ, ଆପଣ ଚାହିଁଲେ କଢ଼େଇରେ ବନେଇ ପାରିବେ। ମୁଁ ଏଠି ଗୋଟେ ଲୁହା ତାୱା ନେଇଛି। ତାୱାରେ ଟିକେ ସୋରିଷ ତେଲ ପକାଇଦେବା। ତାୱା ଗରମ ହେଇଗଲାଣି। ଏବେ ଚାରିଆଡ଼େ ତେଲକୁ ଭଲସେ ଆମେ ଲଗେଇ ଦେଇକି ତା ଉପରେ ଆମେ ଏ ପତ୍ରରେ ଯେଉଁ ର୍ୟାପ୍ କରିଛେ ଆମେ ମାଛଟାକୁ, ସେଇଟା ଦେଇକି ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ଆମେ ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ ଦେବା, ତାପରେ ତାକୁ ଓଲଟେଇକି ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆକୁ ଓଲଟେଇ ଦେଇଥିଲି। ଏହାପରେ ଆମେ ଆଉ 5 ମିନିଟ୍ ତାକୁ ଘୋଡ଼େଇକି ଆଉ ଟିକେ ଦେବା। ଏଥିରେ ସ୍ମୋକି ଫ୍ଲେଭର୍ ଆସିବା ପାଇଁ ଆମେ ଏବେ କ'ଣ କରିବା କି ତାକୁ ଡାଇରେକ୍ଟ ଆମେ ଟିକେ ଗ୍ୟାସ୍ ଚୁଲିରେ ଦେବା। ଯଦି ମାଟି ଚୁଲିରେ ବନାଉଛେ, ତାହେଲେ ଏହାର ଟିକେ ଅଲଗା ଫ୍ଲେଭର୍ ଆସିବ। କିନ୍ତୁ ଗ୍ୟାସ୍ରେ ଯେହେତୁ ଆମେ ବନାଉଛେ, ସେଥିପାଇଁ ଟିକେ ଏହାର ପୋଡ଼ା ସ୍ମେଲ୍ ଆସିବା ପାଇଁ ଆମେ ଆକୁ ଟିକେ ନାକୁ କ'ଣ କରିବା କି ଡାଇରେକ୍ଟ ଚୁଲିରେ 2ରୁ 3 ମିନିଟ୍ ପାଇଁ ଦୁଇ ପଟ ଓଲଟେଇକି ଭଲ ତ ୟାର ଟେଷ୍ଟଟା ଆଉ ଟିକେ ଭଲସେ ଆସିବ। ଦେଖନ୍ତୁ, ବଢ଼ିଆ ଭାବରେ ଗୁଡ଼ା ହେଇଛି କି ମସଲା ବିଲକୁଲ ବାହାରକୁ ବାହାରିନି। ଏବେ ଦେଖନ୍ତୁ, ମୁଁ 5 ମିନିଟ୍ ତାକୁ ଦୁଇ ପଟ ସେକିଲା ପରେ ଦେଖନ୍ତୁ ବାହାର କରିଦେଇଛି ମାଛ। ମାଛ ପୁରା ସିଝି ଯାଇଛି ଆଉ ମସଲାର ବାସ୍ନା ବହୁତ ବଢ଼ିଆ ଆସୁଛି। ଆଉ ଗୋଟେ ଦେଖନ୍ତୁ, ମୁଁ ଏଥିରେ ତାୱା ଫ୍ରାଏ ବନେଇଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି।